ଗୋଟିଏ ଗାଁରେ ନାଗେଶ ବୋଲି ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେ ତା'ର କ୍ଷେତରେ ବହୁତ କଠିନ ପରିଶ୍ରମ କରେ, ହେଲେ ତା କ୍ଷେତରେ କମ୍ ଫଳପ୍ରଦ ହୁଏ। ନାଗେଶର କ୍ଷେତରେ ଗୋଟିଏ ଗଛର ଛାଇ ପଡ଼ୁଥିବାରୁ ତା'ର ବହୁତ ଫଳପ୍ରଦ ହୋଇପାରେ ନାହିଁ। ସେ ଚିନ୍ତା କଲା ଗଛଟିକୁ ମୂଳରୁ ହାଣିଦେବା ପାଇଁ। ସେ ଘରୁ ହତିଆର ଆଣି ଗଛର ମୂଳରୁ ହାଣିବାକୁ ଲାଗିଲା। ହାଣିତେ ହାଣିତେ କେତେବେଳେ ଗୋଟିଏ ନାଗକୁ ହାଣିଦେଲା ସେ ଜାଣିପାରିଲା ନାହିଁ। ତାପରେ ନାଗେଶ ଭୟରେ ସେଠୁ ପଳେଇଗଲା। ସେଇଠୁ ନାଗୁଣୀ ରୁଦ୍ରୀ ଆସି ତା ନାଗର ଏମିତି ଅବସ୍ଥା ଦେଖି ସେ ନାଗେଶ ପରିବାର ଉପରେ ପ୍ରତିଶୋଧ ନେବ ବୋଲି ଭାବିନେଲା। ତାପରେ ନାଗୁଣୀ ରୁଦ୍ରୀ ନାଗେଶର ପଛେ ପଛେ ଯାଇ ତା ଘରେ ପହଞ୍ଚିଲା। ଆଉ ଦେଖିଲା ନାଗେଶ ଆଉ ତା ସ୍ତ୍ରୀ ମଞ୍ଜରୀ ତା ଝିଅ ନନ୍ଦୁ ଖାଉଥିବାର। ଏସବୁ ଦେଖି ନାଗୁଣୀ ରୁଦ୍ରୀ ଆହୁରି କ୍ରୋଧିତ ହୋଇ କହିଲା, ମୋ ପତିକି ମାରି ଏଠି ତୋ ପରିବାର ସହିତ ବହୁତ ଖୁସି ଅଛୁ। ତୋ ପରିବାରକୁ ମୁଁ ମାଟିରେ ମିଶାଇଦେବି। ଦିନେ ନାଗେଶର ସ୍ତ୍ରୀ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିବା ସମୟରେ ନାଗୁଣୀ ରୁଦ୍ରୀ ଆସି ତାକୁ କାମୁଡ଼ି ଦେଲା। ନାଗେଶ ସେଇ ବାଟ ଦେଇ ଆସୁଥାଏ। ତାପରେ ନାଗେଶ ମଞ୍ଜରୀକୁ ଘରକୁ ଧରି ଆଣିଲା। ତାପରେ ତା ଝିଅ ନନ୍ଦୁ ତା ମାଆକୁ ବହୁତ ଡାକେ, କିନ୍ତୁ ମଞ୍ଜରୀ ଉଠିଲା ନାହିଁ। ତାପରେ ସେ ବହୁତ କାନ୍ଦିଲା। ଦିନେ ନାଗେଶ ତା କ୍ଷେତରେ କାମ କରୁଥାଏ, ଆଉ ତା ଝିଅ ମଧ୍ୟ କ୍ଷେତକୁ ଆସେ। ନାଗେଶର ସାଙ୍ଗ ଆସି ନାଗେଶକୁ ଦ୍ୱିତୀୟ ବିବାହ ପାଇଁ କହିଲା। ନନ୍ଦୁର ଯତ୍ନ ନେବା ପାଇଁ ତୁ ବାହା ହୋଇଯା। ତାପରେ ନାଗେଶ ଦ୍ୱିତୀୟ ବିବାହ କଲା। ନାଗୁଣୀ ରୁଦ୍ରୀ ଚକ୍ରାନ୍ତ କରି ନାଗେଶକୁ ବାହା ହୋଇଗଲା। ନାଗେଶ ସକାଳୁ ଉଠି କ୍ଷେତକୁ ବାହାରିଯାଏ, କିନ୍ତୁ ନାଗୁଣୀ ରୁଦ୍ରୀ ନନ୍ଦୁକୁ ବହୁତ ଟର୍ଚର କରେ। ସେ ନନ୍ଦୁକୁ ଖାଇବାକୁ ଦିଏ ନାହିଁ, ଆଉ ତା ଦ୍ୱାରା ବହୁତ କାମ କରାଏ ଏବଂ ତାକୁ ବାଡ଼ାଏ। ଏମିତି ବହୁତ ଦିନ ନନ୍ଦୁକୁ ଟର୍ଚର କରେ। ଦିନେ ତା ନାଗେଶର ସାଙ୍ଗ ଏସବୁ ଦେଖି କ୍ଷେତକୁ ଯାଇ ନାଗେଶକୁ ସବୁ କଥା କହିଲା। ନାଗେଶ ଘରେ ଆସି ଦେଖିଲା ରୁଦ୍ରୀ ନନ୍ଦୁକୁ ବାଡ଼ଉଥିବାର। ନାଗେଶ ରୁଦ୍ରୀ ହାତରେ ବାଡ଼ି ଛଡ଼େଇ ନେଇ ତାକୁ ବାଡ଼େଇଲା। ହେଲେ ନନ୍ଦୁ ତା ମାଆକୁ କୁଣ୍ଢେଇ ପକାଇ ତା ବାପାକୁ ମନା କରେ ବାଡ଼େଇବା ପାଇଁ, ଆଉ କହିଲା ମାଆକୁ ଘରୁ ବାହାର କର ନାହିଁ। ମୁଁ ମାଆ ବିନା ବଞ୍ଚିପାରିବିନି। ତାପରେ ନାଗୁଣୀ ରୁଦ୍ରୀର କ୍ରୋଧ ଏବେ ଶାନ୍ତ ହୋଇଗଲା। ସେ ମନେ ମନେ କହିଲା, ହେ ଭଗବାନ, ମୁଁ ଏସବୁ କ'ଣ କରିଦେଲି? ମୁଁ ତା'ର ମାଆକୁ ଛଡ଼େଇ ନେଲି, ଆହୁରି ୟାକୁ ବହୁତ ଟର୍ଚର କଲି। ମୋତେ କ୍ଷମା କରିଦେ। ତାପରେ ରୁଦ୍ରୀ ନାଗୁଣୀର ରୂପ ତ୍ୟାଗ କରିଦେଲା, ଆଉ ସେବେଠୁ ନନ୍ଦୁର ବହୁତ ଯତ୍ନ ନେଲା।